ନମସ୍କାର, ମୁଁ ସ୍ନିଗ୍ଧା। ଟଳିଛି ବାତ୍ୟା ତିତ୍ଲି, ହେଲେ ତିତ୍ଲିର ପ୍ରଭାବ ଛାଡ଼ି ନାହିଁ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିପଦ ସଂକେତ ଉପରେ ବଂଶଧରା, ଋଷିକୁଲ୍ୟା ଓ ଚଳକା। ଦେଖିବା ଏ ସମ୍ପର୍କିତ ଖବର। ବୁଡ଼ାଇଲା ତିତ୍ଲି। ରାଜ୍ୟରେ ବର୍ଷା ବିତ୍ପାତ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିସି ଯୋଗେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାଗୁଡ଼ିକର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମର ହିଞ୍ଜିଳିକାଟୁ ଆସ୍ତିକାରେ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ସହାୟତା ମାଗିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ଏବଂ ରିଲିଫ୍ ଯୋଗାଇବାକୁ ହେଲିକପ୍ଟର ଆବଶ୍ୟକ ଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେହିପରି ଅଧିକ ଅଗ୍ନିଶମ କର୍ମଚାରୀ ମାଗିଛନ୍ତି ଗଜପତି ଜିଲ୍ଲାପାଳ। ରାୟଗଡ଼ାରେ 500ରୁ ଅଧିକ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତେଣୁ ଅଧିକ ଉଦ୍ଧାରକାରୀ ଦଳ ପଠାଇବାକୁ କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ତିତ୍ଲି ପ୍ରଭାବିତ ଇଲାକାରେ ପରିସ୍ଥିତି ସ୍ୱାଭାବିକ ହେବା ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ଅସୁସ୍ଥଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ୍ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଲୋକଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଫସଲ କ୍ଷୟକ୍ଷତି ଏବଂ ପାଣି ସମ୍ପଦ କ୍ଷୟକ୍ଷତି ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଓ ଗଜପତିରେ ଉଦ୍ଧାର କାର୍ଯ୍ୟ ପାଇଁ ବିଶାଖାପାଟଣାରୁ 2 ହେଲିକପ୍ଟର ମଗାଇଲେ ରାଜ୍ୟ ସରକାର। 48 ଘଣ୍ଟାରେ ଗଞ୍ଜାମରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କେବଳ ଆସିକା ଏବଂ ପୁରୁଷୋତ୍ତମପୁରରେ ବିଦ୍ୟୁତ୍ ସେବା ବିଳମ୍ବ ହେବ। ଗଜପତିରେ ଆଜି ସନ୍ଧ୍ୟା ସୁଦ୍ଧା ସଡ଼କ ଯୋଗାଯୋଗ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ସେହିପରି ରାୟଗଡ଼ାରେ 72 ଘଣ୍ଟା ମଧ୍ୟରେ ସମସ୍ତ ସେବା ସ୍ୱାଭାବିକ ହେବ। ଗଜପତିରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। 4 ଦିନ ମଧ୍ୟରେ ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ଅନ୍ୟ ଜିଲ୍ଲାକୁ ଡାକ୍ତର ଅଣାଯାଇ ଏହି 3 ଜିଲ୍ଲାରେ ନିୟୋଜିତ କରାଯିବ। ରାୟଗଡ଼ାର ଗୁଣୁପୁର ବ୍ଲକରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉଲ୍ଲେଖନୀୟ କାମ ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟ ଶାସନ ସଚିବ। 110 କିଲୋମିଟର ବେଗ ପବନରେ ମଧ୍ୟ ଉପଜିଲ୍ଲାପାଳ 8 ଗଞ୍ଜରା ଆଦିବାସୀଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମରେ 30 ଆନ୍ଧ୍ର ବୋଟ୍ ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ୍ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ୍ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଟା କରାଯାଉଛି। ୱାଟର ସୋର୍ସ ଯାହା ଅଛି ତାକୁ ଡିସ୍ଇନ୍ଫେକ୍ସନ୍ କରାଯାଉଛି ଏବଂ ଯେଉଁଠି ଡିଫଙ୍କ୍ଟ ହୋଇଯାଇଛି ତାକୁ ପୁଣି ଅପରେସନାଲ୍ ବି କରାଯାଉଛି। ସେଭଳି ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ୍ କରାଯାଉଛି ବିଭିନ୍ନ ଏଫେକ୍ଟେଡ୍ ଜାଗାରେ। ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଡିପ୍ଲୟ କରୁଛୁ ଡକ୍ଟର୍ସମାନଙ୍କୁ, ସୋ ଦେଟ୍ ସେମାନେ ଯାଇକି ହେଲ୍ଥ ଫେସିଲିଟିଜ୍ ଯୋଗାଇ ଦେଇପାରିବେ। ପର୍ଟିକୁଲାର ଷ୍ଟ୍ରେସ୍ ଦିଆହେଇଛି ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର୍ମାନଙ୍କୁ, କାହିଁକିନା ସେମାନେ ବହୁତ ସବୁଠୁ ଭଲନରେବଲ୍ ଏବଂ ସେମାନଙ୍କୁ ଇମିଡିଏଟ୍ଲି ସିଫ୍ଟ କରାଯାଉଛି ସେଫ୍ ଜାଗାକୁ। ଗୁଣୁପୁର, ରାୟଗଡ଼ା, ଗଞ୍ଜାମ, ଗଜପତି 3 ଜାଗା ଜିଲ୍ଲାରେ ଭଲ କାମ ହୋଇଛି ଏଥିରେ ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର୍ମାନଙ୍କୁ ସେଫ୍ ଜାଗାକୁ ନେବା ପାଇଁ ଏବଂ ଡେଲିଭରି ପାଇଁ ବି ହସ୍ପିଟାଲକୁ ସିଫ୍ଟ କରାଯାଇଛି ଇନ୍ ଆଡଭାନ୍ସ। ଏଇଟା ସରିଲା ପରେ ୱାନ୍ସ ଇମିଡିଏଟ୍ ରେଷ୍ଟୋରେସନ୍ ହୋଇସାରିଲା ପରେ ଆମର କ୍ରପ୍ ଡ୍ୟାମେଜ୍ ଆସେସ୍ମେଣ୍ଟ, ହାଉସ୍ ଡ୍ୟାମେଜ୍ ଆସେସ୍ମେଣ୍ଟ ଏବଂ ଅନ୍ୟାନ୍ୟ ପ୍ରପର୍ଟି ଡ୍ୟାମେଜ୍ ଆସେସ୍ମେଣ୍ଟ କରାଯିବ। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା। ଲଗାତାର ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମରେ ଋଷିକୁଲ୍ୟା ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗଜପତିରେ ମହେନ୍ଦ୍ର ତନିଆ ନଦୀର ଜଳସ୍ତର ବୃଦ୍ଧି ପାଇଛି। ପ୍ରଶାସନ ସଜାଗ ଅଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବା ସେ କହିଛନ୍ତି। 14 ଏନ୍ଡିଆର୍ଏଫ୍, 12 ଓଡ୍ରାଫ୍ ଏବଂ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ଗଜପତିରେ 13,148 ଲୋକଙ୍କୁ ରିଲିଫ୍ କେନ୍ଦ୍ରକୁ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ରୁ ଅଧିକ ଟିମ୍କୁ ଗଞ୍ଜାମ ପଠାଯାଉଛି। ରାୟଗଡ଼ାରେ 16 କିଚେନ୍ କରାଯାଇଛି। 1,138 ଲୋକ ରିଲିଫ୍ ବାଣ୍ଟୁଛନ୍ତି। 78 ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 16 ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ, ଜି ଉଦୟଗିରିରେ 351 ଏବଂ କଟକ କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହୋଇଛି। ସେହିପରି ନୂଆଗାଁ, ଭଞ୍ଜନଗର, ଆସ୍କାରେ ବଡ଼ ନଦୀ ବିପଦ ସଂକେତ ଉପରେ ରହିଛି। ସୋରଡ଼ା ଏବଂ ଆସ୍କାରେ ଋଷିକୁଲ୍ୟା ନଦୀ ବିପଦ ସଂକେତ ଉପରେ ରହିଛି। କବିସୂର୍ଯ୍ୟନଗରରେ ବାହୁଦୟା ନଦୀ ଏବଂ କାଶୀନଗରରେ ବଂଶଧରା ନଦୀ ବିପଦ ସଂକେତ ଉପରେ ରହିଛି। ପୁରୁଷୋତ୍ତମପୁରରେ ବିପଦ ସଂକେତ ଉପରେ ରହିଛି ଋଷିକୁଲ୍ୟା ନଦୀ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ତିତ୍ଲି। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି କହିଛନ୍ତି।
ଦୁଇଟି ବ୍ଲକରେ 300 ମିଲିମିଟରରୁ ଅଧିକ ବୃଷ୍ଟିପାତ ହୋଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହୋଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହୋଇଛି ଏବଂ 16 ବ୍ଲକରେ 200-300 ମିଲିମିଟର ବର୍ଷା ହୋଇଛି ଏବଂ ଆଉ ଅନ୍ୟ 60 ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ସର୍ବମୋଟ 78 ବ୍ଲକରେ ଆପଣଙ୍କର 100 ମିଲିମିଟର ଅଧିକ ବର୍ଷା ହୋଇଛି। ସାଇକ୍ଲୋନ୍ ଏବଂ ଯେଉଁ ବର୍ଷା ଫଳରେ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପର୍ଟିକୁଲାର୍ଲି ଋଷିକୁଲା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେଠାରେ ପ୍ରଶାସନ ନିୟୋଜିତ ଅଛି ବିଭିନ୍ନ ଉଦ୍ଧାର କାର୍ଯ୍ୟରେ। ଆମର ବଡ଼ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ବଡ଼ ନଦୀର ଗ୍ୟାଲେରୀଠାରେ, ନୂଆଗାଁଠାରେ ଏବଂ ମାଧବରିଡ଼ାଠାରେ ଏବଂ ଭଞ୍ଜନଗର ଆସ୍କାଠାରେ ଏଇ ଯେଉଁ ଜଳସ୍ତର ରହିଛି ସେଇଟା ଆମର ଯେଉଁ ଡେଞ୍ଜର ଲେବୁଲ୍ ଅଛି ତା'ଠୁ ଅଧିକ ଉପରେ ଅଛି। ସିମିଲର୍ଲି ଆମର ଋଷିକୁଲା ନଦୀର ସୋରଡ଼ା, ଜାନିବାଲି ଏବଂ ଆସ୍କାଠାରେ ଯେଉଁ ଜଳସ୍ତର ଅଛି ସେଇଟା ଯେଉଁ ଆମର ଡେଞ୍ଜର ଲେବୁଲ୍ ଅଛି ତା'ଠୁ ଉପରେ ଅଛି ଏବଂ ବାହୁଦା ନଦୀ କବି ସୂର୍ଯ୍ୟନଗରରେ ଏଇଟା ମଧ୍ୟ ଯେଉଁ ଡେଞ୍ଜର ଲେବୁଲ୍ ଉପରେ ଅଛି। 2 ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା ବେଳେ 16 ବ୍ଲକରେ 200-300 ମିଲିମିଟର ବର୍ଷା ରେକର୍ଡ଼ କରାହୋଇଛି ଏବଂ 60 ବ୍ଲକରେ 100-200 ମିଲିମିଟର ବର୍ଷା ରେକର୍ଡ଼ କରାହୋଇଛି ଏବଂ ଏଇ ଯେଉଁ ହାଇ ରେନ୍ଫଲ୍ ହୋଇଛି ଫୁଲବାଣୀ, ଗଜପତି, ଗଞ୍ଜାମ ଏଇ ଅଞ୍ଚଳରେ ଯେଉଁ ହାଇ ରେନ୍ଫଲ୍ ରେକର୍ଡ଼ ହୋଇଛି ତାରି କାରଣରୁ ଆମର ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା, ବିଶେଷତଃ ଗଞ୍ଜାମ ଜିଲ୍ଲାରେ ବିଶେଷ ଏହାର ପ୍ରଭାବଟା ପଡ଼ିଛି। ଗଜପତି ରାୟଗଡ଼ାରେ ଯେଉଁ ବଂଶଧାରା ନଦୀ ପ୍ରବାହିତ ହେଉଛି, ବଂଶଧାରା ଏବଂ ମହେନ୍ଦ୍ର ତନା ଏ 2 ନଦୀରେ ଜଳସ୍ତର ବହୁ ଉପରେ ଥିଲା। ତେବେ ଇତିମଧ୍ୟରେ ଗୁଣପୁରଠାରେ ଜଳସ୍ତର ବିପଦ ସଂକେତ ତଳକୁ ପଳାଇ ଆସିଛି। କାଶୀନଗରଠାରେ ମଧ୍ୟ ଏବେ ମାନେ ଯଦିଓ ବିପଦ ସଂକେତ ଉପରେ ବହୁଛି ତେବେ ଇଟ୍ ଇଜ୍ ଫାଷ୍ଟ ରିଡ୍ୟୁସିଂ। ତେଣୁ ଗଜପତି ଆଉ ରାୟଗଡ଼ା ଜିଲ୍ଲାର ବଂଶଧାରା ସ୍ଥିତି ବର୍ତ୍ତମାନ ଉନ୍ନତି କରିବା ଲାଗିବ। ତେବେ ଗଞ୍ଜାମ ଜିଲ୍ଲାରେ ପର୍ଟିକୁଲାର୍ଲି ଆସ୍କା ସବ୍ ଡିଭିଜନ୍ ଏରିଆଟି, ସେଠି କାଲି ଯେଉଁ ଜି ଉଦୟଗିରି ଫୁଲବାଣୀ ସେପଟେ ଯେଉଁ ବର୍ଷାଟା ହୋଇଛି ତାର ଫଳରେ ଋଷିକୁଲା ଏବଂ ବଡ଼ ନଦୀ ଏଇ 2 ପ୍ରବଳ ଜଳ ପ୍ରବାହ ହେଉଛି ଏବଂ ଯାହାଫଳରେ ଆସ୍କା ସହରରେ ମଧ୍ୟ ପାଣି ପଶିଛି। ଆଉ ଯଦିଓ ଅଧିକାଂଶ ଯେଉଁ ଆମର ଗେଜ୍ ଷ୍ଟେସନରେ ବର୍ତ୍ତମାନ ରେନ୍ଫଲ୍ ସରି ଲେବୁଲ୍ ସ୍ଲୋ ଦେଖାଉ କମିବାର ଦେଖାଉଛି, ଗୋଟେ 2 ଜାଗାରେ ପର୍ଟିକୁଲାର୍ଲି ଆସ୍କାଠି ବର୍ତ୍ତମାନ ଲେବୁଲ୍ଟା ଅଧିକ ଅଛି। ସୋ ଆଶା କରୁଛୁ ଯେ ଯେହେତୁ କାଲି ଆଜି ସକାଳ ପରଠୁ ବର୍ଷା ନାହିଁ, କାଲି ରାତି 12 ପରଠୁ ସେ ଅଞ୍ଚଳରେ ବର୍ଷା ନାହିଁ, ଏଇ ପରିସ୍ଥିତିଟା ଆସ୍ତେ ଆସ୍ତେ ସୁଧୁରିବ। ଆମର 5 ଜାଗାରେ ଘାଇ ହେବାର ନଜରକୁ ଆସିଛି ଏବଂ କେତେଟା ଜାଗାରେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଆଉଟ୍ ଫ୍ଲାଙ୍କିଂ କରିଛି। ଆଉ ଯେହେତୁ ରାସ୍ତା କଟଅଫ୍ ହୋଇଯାଇଛି, ଆସ୍କା ହିଞ୍ଜଳି ରାସ୍ତା ଏବଂ ଅନ୍ୟ କିଛି ଗୁଡ଼ିଏ ରାସ୍ତାରେ ପାଣି ଚାଲୁଛି, ତେଣୁ ଆଉ କେତେ ଏକ୍ଜାକ୍ଟ ଡ୍ୟାମେଜ୍ ପ୍ରପର୍ଟି ଆମର ହୋଇଛି, ୱାଟର୍ ରିସୋର୍ସ ପ୍ରପର୍ଟି, ତାକୁ ବର୍ତ୍ତମାନ ଆମେ ଆସେସ୍ କରିପାରୁନାହୁଁ। ତେବେ ସବୁଠି ଆମର ଅଫିସର ଏବଂ ଷ୍ଟାଫ୍ମାନେ କାମ କରୁଛନ୍ତି, ଏପରିକି ଆମେ ପଣ୍ଡିଆ ବୋଲି ଗୋଟେ ଜାଗା ଅଛି ପୁରୁଷୋତ୍ତମପୁର ପାଖରେ ଋଷିକୁଲା ଲେଫ୍ଟରେ, ସେଠି କାଲି ରାତି 2 ଆମେ ବାଲି ବସ୍ତା ପକାଇକି ସେ ଜଳସ୍ତର ବଢ଼ୁଛି ତାକୁ ଆମେ ଅଟକାଇକି ରଖିଛୁ, କିନ୍ତୁ ଏବେ ବି ଗତ 3 ଧରି ଚେଷ୍ଟା କଲା ପରେ ବି ସେ ଓଭରଟପ୍ କରୁଛି। ତେଣୁ ସେଠି ଗୋଟେ ଆମର ଆଉ ଗୋଟେ ପଏଣ୍ଟ ଅଛି ଯେଉଁଠି ଅସୁବିଧା କିଛି ହୋଇପାରେ, ସେଥିପାଇଁ ଆମେ ଏବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଖବର ଦେଇଛୁ ଯେ ସେଠି ଲୋକମାନଙ୍କୁ ଆଲର୍ଟ କରିବା ପାଇଁ।